नमस्कार फ्रेंड्स, स्टडी रोडिया चैनल को आपको स्वागत करुच्छे। फ्रेंड्स, आज हूँ 26 फेब्रुआरी 2020। आज डेट जहाँ भी इंपोर्टेंट करंट अफेयर्स क्वेश्चन होता है आसूबा कम्पिटेट एग्जाम पर सब क्वेश्चन आप सहित भिडियो डिस्कसन करी समस्त डिटेल सहित से भिडियो देखो शेष टाइम भले गले लाइक करेंगे, फ्रेंड मैं सहित सेयर करेंगे। और जब चाहते भिडियोर पीडीएफ डाउनलोड करेंगे भिडियोर डिस्क्रिप्शन बॉक्स में पीडीएफ लिंक दिया है, जो क्लिक कर डाउनलोड करेंगे पीडीएफ। भिडियोर शेष में आपको गोटे क्वेश्चन पचारि तार आंसर आप कमेंट बक्स में कमेंट करदेपरेंगे। यह सहित डेली बेसिस जो इंपोर्टेंट वीडियो जो चैनल अपलोड कराऊ तरह समस्त पीडीएफ और अन्य अपडेट पाइप चाहते आम टेलीग्राम चैनल जॉइन करेंगे। टेलीग्राम चैनल लिंक आपको वीडियो डिस्क्रिप्शन बॉक्स में मिल जाव। ए चलत आरंभ करवा 26 फेब्रुआरी 2020 इंपोर्टेंट करंट अफेयर्स क्वेश्चन। एक नंबर क्वेश्चन, द यूनियन हेल्थ मिनिस्ट्री प्रपोज टू इनक्रीज द लीगल एज फर टबाको कंजम्पशन फ्रॉम 18 टू हाउ मेनी इयर्स। केंद्रीय स्वास्थ्य मंत्रालय तंबाकु सेवन करने तंबाकु कंजम्पशन जो आईनत वयस सीमा था 18 वर्ष ताको बढ़े केत वर्ष करने प्रस्ताव दे। देखते प्रथम प्रश्न सटिक उत्तर होछि 21 वर्ष, ऑप्शन बी होछि सटिक आंसर। केंद्रीय स्वास्थ्य मंत्रालय तंबाकुर कंजम्पशन आईनत वयस जो था 18 वर्ष ताको बढ़े 21 वर्ष करने प्रस्ताव दे। यह सहित कमिटी नियम गुड़िक उल्लंघन करने जोरीमाना राशि को बढ़ावा सहित सिगरेट और तंबाकू उत्पाद गुड़िकर अवैध व्यापार कर जो मैंने व्यापार कर जांच करने सहित ट्रैकिंग सिस्टम करने सुपारिश कर। वर्तमान केंद्रीय स्वास्थ्य मंत्री अच्छा डॉक्टर हर्षवर्धन। द्वितीय क्वेश्चन, विल रिसीव द एसीआरबी वोमेन एक्सलेन्स अवार्ड 2020 इन फेब्रुआरी 2020। फेब्रुआरी 2020 एसीआरबी महिला उत्कृष्टता पुरस्कार 2020 निम्नलिखित मान क्या प्राप्त हो। देखते द्वितीय प्रश्न सटिक उत्तर होगी ऑप्शन डी डॉक्टर नीति कुमार। डॉक्टर नीति कुमार एससीआरबी महिला उत्कृष्टता पुरस्कार 2020 जीति पुरस्कार 28 फेब्रुआरी 2020 राष्ट्रीय विज्ञान दिवस समारोह समय भारत राष्ट्रपति द्वारा प्रदान करा। तेब आपने क्वेश्चन आसो ये जो एससीआरबी पुरस्कार मान कौन ना, यही पुरस्कार 40 वर्ष कम बयस महिला वैज्ञानिक मान प्रदान करे जी राष्ट्रीय एकाडेमी मानक मान्यता प्राप्त कर। तीन नंबर क्वेश्चन, डोनाल्ड ट्रंप इज द डैश यूएस प्रेसिडेंट एवर टू ट्रावेल टू इंडिया। भारत को यात्रा करिबा बाला डोनाल्ड ट्रंप केततम अमेरिकी राष्ट्रपति हेले। देखंतु तीन नंबर क्वेश्चन रा सटिक आंसर होची ऑप्शन डी षष्ठ। आगरु 5 जन राष्ट्रपति अमेरिकार भारत को गस्त कर सारिछंती। डोनाल्ड ट्रंप भारत को गस्त करिबारे षष्ठ एवं अहमदाबाद ठारे अवतरण करिबारे प्रथम अमेरिकी राष्ट्रपति हेले। तेब एठार आपने क्वेश्चन आसत डोनाल्ड ट्रंप जदि षष्ठ राष्ट्रपति हेले अमेरिकार जिकि भारत गस्तर आसते तेज प्रथम राष्ट्रपति किए थे अमेरिकार जिकि भारत गस्तर आसते तेज से होती व्हाइट डी आइजेनहावर। व्हाइट डी आइजेनहावर जिकि 1959 प्रथम भारत गस्तर आसी तेज व्हाइट डी आइजेनहावर जिकि 1959 प्रथम भारत गस्तर आसते अमेरिकार राष्ट्रपति भाव में प्रथम भारत गस्तर से आसते तापर जी आसते से रिचर्ड निक्सन। रिचर्ड निक्सन 1969 भारत गस्तर आसते। रिचर्ड निक्सन 1978 जिमी कार्टर आसते भारत गस्तर। एम सब राष्ट्रपति अटंती अमेरिका जी की भारत गस्तर आसते मुझा क्रोनोलोजी आपको कहूँ। जिमी कार्टर का पर आसते बिल क्लिंटन जी की 2000 से आसते भारत गस्तर। पर आसते जॉर्ज डब्ल्यू बुश जी की 2006 भारत गस्तर आसी। यापर ओबामा बराक ओबामा 2010 और 2015 दुई थर भारत गस्तर आसते। अमेरिकार राजधानी नाम होती वाशिंगटन डीसी। अमेरिकार बर्तमान प्रेसिडेंट अच्छा डोनाल्ड ट्रंप जी भारत गस्तर आसते। अमेरिकार प्रचलित मुद्रा बा करेन्सी नाम होती अमेरिकन डॉलर। चार नंबर क्वेश्चन, अकॉर्डिंग टू द डाटा रिलीज्ड बाय द कॉमर्स मिनिस्ट्री इन फेब्रुआरी 2020 व्हिच कंट्री हैज सरपास्ड चाइना टू बिकम इंडियाज टॉप ट्रेडिंग पार्टनर। फेब्रुआरी 2020 वाणिज्य मंत्रालय द्वारा जारी एक रिपोर्ट अनुसार भारत को शीर्ष व्यापारिक पार्टनर करने सहित निम्नलिखित मानक क्यों देश चाइना को पछरे पकईदेला। देखते चार नंबर प्रश्न सठिक उत्तर होगी ऑप्शन सी यूएसए। भारत शीर्ष व्यापारिक पार्टनर होगा सहित अमेरिका चीन को पछरे पकईदेला। वाणिज्य मंत्रालय रिपोर्ट अनुसार 2018-19 अमेरिका और भारत मध्य द्विपाक्षिक व्यापार 87.95 बिलियन डॉलर थिला। ठीक यही समय अर्थात 2018-19 आर्थिक वर्ष में चीन सहित भारत द्विपाक्षिक वाणिज्य 87.07 बिलियन डॉलर थिला। तेणु अमेरिका सहित जो व्यापार थिला 87.95 बिलियन डॉलर से अमेरिका चाइना को पछरे पकाई भारत टॉप ट्रेडिंग पार्टनर है।
ଯଦି ଆପଣ 1920 ଆର୍ଥିକ ବର୍ଷ ଦେଖନ୍ତି, 1920 ଆର୍ଥିକ ବର୍ଷ ସମୟରେ ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାର 68 ବିଲିଅନ୍ ଡଲାର୍ ଥିଲା। ସେ ସମୟରେ ଚାଇନା ସହିତ ଭାରତର ଦ୍ୱିପାକ୍ଷିକ ବ୍ୟାପାର 64.96 ବିଲିଅନ୍ ଡଲାର୍ ଥିଲା। ତେବେ ଏ କ୍ଷେତ୍ରରେ ମଧ୍ୟ ଆମେରିକା ଚାଇନାକୁ ପଛରେ ପକାଇଦେଲା। ଚାଇନାର ରାଜଧାନୀର ନାମ ହେଉଛି ବେଜିଂ। ଚାଇନାର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାମ ହେଉଛି ସି ଜିନପିଙ୍ଗ। ସେ ତାଙ୍କର ପରମାନେଣ୍ଟ ପ୍ରେସିଡେଣ୍ଟ ଅଟନ୍ତି। ଚାଇନାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଚାଇନିଜ୍ ୟୁଆନ୍। ଲେଟ୍ସ ସି କ୍ୱେଶ୍ଚିନ୍ ନମ୍ବର 5। ଦି ସ୍କୁଲ ଇନ୍ ହ୍ୱିଚ୍ ଷ୍ଟେଟ୍ ଉଡ୍ ସୁନ୍ ହାଭ୍ ସ୍ପେଶାଲ୍ ପୋସ୍କୋ ସେଲ୍ସ ଟୁ ହିୟର୍ କମ୍ପ୍ଲେନ୍ସ ଅଫ୍ ଅ ସେକ୍ସୁଆଲ୍ ମିସ୍କଣ୍ଡକ୍ଟ ଆଣ୍ଡ ଏକ୍ସପ୍ଲୋଇଟେସନ୍। ଯୌନ ଦୁରାଚାର ଏବଂ ଶୋଷଣର ଅଭିଯୋଗଗୁଡ଼ିକ ଶୁଣାଣି କରିବା ପାଇଁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ସ୍କୁଲରେ ଅତି ଶୀଘ୍ର ବିଶେଷ ପୋସ୍କୋ ସେଲ୍ ହେବ, ମାନେ ପୋସ୍କୋ ସେଲ୍ ଖୋଲାଯିବ ସ୍କୁଲରେ କ'ଣ ପାଇଁ ନା କମ୍ପ୍ଲେନ୍ସ ଶୁଣିବା ପାଇଁ, ସେକ୍ସୁଆଲ୍ ମିସ୍କଣ୍ଡକ୍ଟ ଏବଂ ଏକ୍ସପ୍ଲୋଇଟେସନ୍ ପାଇଁ, ତା'ର ଶୁଣାଣି କରିବା ପାଇଁ କ'ଣ ହେବ ସଠିକ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ ବିହାର। ଯୌନ ଦୁରାଚାର ଏବଂ ଶୋଷଣର ଅଭିଯୋଗଗୁଡ଼ିକ ଶୁଣାଣି କରିବା ପାଇଁ ବିହାରର ସ୍କୁଲରେ ଅତି ଶୀଘ୍ର ପୋସ୍କୋ ସେଲ୍ ଖୋଲା ହେବ। ଏହା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଧାନ ଅଧ୍ୟାପକଙ୍କର ଅଧ୍ୟକ୍ଷତାରେ ଏକ ସମିତି ମଧ୍ୟ ଗଠନ ହେବ। ତେବେ ଯେଉଁ PUSU ପୋସ୍କୋ ଆକ୍ଟ ମାନେ କ'ଣ? ପୋସ୍କୋର ଫୁଲଫର୍ମ ହେଉଛି ପ୍ରୋଟେକ୍ସନ୍ ଅଫ୍ ଅ ଚିଲଡ୍ରେନ୍ ଫ୍ରମ୍ ସେକ୍ସୁଆଲ୍ ଅଫେନ୍ସେସ୍, ଯୌନ ଅପରାଧରୁ ଶିଶୁମାନଙ୍କର ସଂରକ୍ଷଣ ଅଧିନିୟମ 2012ର ଉଦ୍ଦେଶ୍ୟ ହେଉଛି ନ୍ୟାୟିକ ପ୍ରକ୍ରିୟାର ପ୍ରତ୍ୟେକ ପର୍ଯ୍ୟାୟରେ ସେମାନଙ୍କର ବା ଶିଶୁମାନଙ୍କର ହିତ ଏବଂ ରକ୍ଷା କରିବା ସହିତ ଶିଶୁମାନଙ୍କ ଖିଲାପରେ ଯେଉଁ ଯୌନ ଅପରାଧ ଗୁଡ଼ିକ ହେଉଛି ତାକୁ କେମିତି, ମାନେ ଯେଉଁ ଲୋକମାନେ କରୁଛନ୍ତି ତାକୁ କେମିତି ଦଣ୍ଡିତ କରାଯିବ। ଜାଣିବା ବିହାର ରାଜ୍ୟ ବିଷୟରେ। ବିହାର ରାଜ୍ୟ ପ୍ରତିଷ୍ଠା ହୋଇଥିଲା 22 ମାର୍ଚ୍ଚ 1912ରେ ଏବଂ ଷ୍ଟେଟ୍ ଉଡ଼୍ର ମାନ୍ୟତା ପାଇଥିଲା ବିହାର 26 ଜାନୁଆରୀ 1950ରେ। ବିହାରର ରାଜଧାନୀର ନାମ ହେଉଛି ପାଟନା ଏବଂ ସବୁଠୁ ବଡ଼ ସହର ହେଉଛି ପାଟନା। ବିହାରରେ ବର୍ତ୍ତମାନ ଟୋଟାଲ 38 ଡିଷ୍ଟ୍ରିକ୍ଟ ଅଛି। ବିହାରରେ ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ ଅଛନ୍ତି, ତାଙ୍କ ନାମ ହେଉଛି ଫଗୁ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ସେ ଜନତା ଦଳ ୟୁନାଇଟେଡ୍ ପଲିଟିକାଲ୍ ପାର୍ଟିର ଲିଡର୍ ଅଟନ୍ତି। ବିହାରରେ ବର୍ତ୍ତମାନ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସେ ହେଉଛନ୍ତି ସୁଶୀଲ କୁମାର ମୋଦି। ସେ ଭାରତୀୟ ଜନତା ପାର୍ଟିର ଲିଡର୍ ଅଟନ୍ତି। ବିହାରରେ ବର୍ତ୍ତମାନ ଯେଉଁ କ୍ଷେତ୍ରଫଳ ଯଦି ଆପଣ ଦେଖନ୍ତି ବିହାରର, ଟୋଟାଲ୍ କ୍ଷେତ୍ରଫଳ ହେଉଛି 94,163 ସ୍କୋୟାର୍ କିଲୋମିଟର। ସେଥିପାଇଁ କ୍ଷେତ୍ରଫଳ ନେଇକି ବିହାର ରାଜ୍ୟ ଭାରତରେ ଯେତେ ସବୁ କେନ୍ଦ୍ରଶାସିତ ପ୍ରଦେଶ ଏବଂ ରାଜ୍ୟ ରହିଛନ୍ତି ସେମାନଙ୍କ ମଧ୍ୟରେ 12ତମ ସ୍ଥାନରେ ଅଛନ୍ତି ବିହାର। 6 ନମ୍ବର କ୍ୱେଶ୍ଚିନ୍। ହ୍ୱିଚ୍ ଷ୍ଟାଡିୟମ୍ ହାଜ୍ ବିକମ୍ ଦ ୱାର୍ଲଡ୍ସ ବିଗେଷ୍ଟ କ୍ରିକେଟ୍ ଷ୍ଟାଡିୟମ୍ ଆଫ୍ଟର ସର୍ପାସିଂ ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡ? ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡ ଜାଗାରେ ନିମ୍ନଲିଖିତମାନଙ୍କ ମଧ୍ୟରେ କେଉଁ ଷ୍ଟାଡିୟମ୍ ବିଶ୍ୱର ସବୁଠୁ ବଡ଼ କ୍ରିକେଟ୍ ଷ୍ଟାଡିୟମ୍ ହୋଇଗଲା? ଦେଖନ୍ତୁ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି ମୋଟେରା ଷ୍ଟାଡିୟମ୍। ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡକୁ ସବୁଠାରୁ ବଡ଼ ଭିଡ଼ କ୍ଷମତାବାଲା ଷ୍ଟାଡିୟମ୍ରୁ ସ୍ଥାନ ହଟାଇକି ମୋଟେରା ଷ୍ଟାଡିୟମ୍ ଦୁନିଆର ସବୁଠୁ ବଡ଼ କ୍ରିକେଟ୍ ଷ୍ଟାଡିୟମ୍ ହୋଇଗଲା। ମୋଟେରା ଷ୍ଟାଡିୟମ୍ରେ ବସିବାର କ୍ଷମତା ହେଉଛି 1,10,000, ଯେବେକି ଏହାର ଯେଉଁ କ୍ଷମତା ଆଗରୁ ଥିଲା ମୋଟେରା ଷ୍ଟାଡିୟମ୍ର 54,000 ଥିଲା। ତେବେ ତା'ର ବର୍ତ୍ତମାନ କ'ଣ ହେଇଛି ନା 2 ଗୁଣ ହୋଇଯାଇଛି କ୍ଷମତା, ମାନେ ବର୍ତ୍ତମାନ 1,10,000 ଦର୍ଶକ ବସିକି ଦେଖିପାରିବେ ଯେକୌଣସି ମ୍ୟାଚ୍ ହେବ। ତେବେ ଏଇ ମୋଟେରା ଷ୍ଟାଡିୟମ୍ କେଉଁଠାରେ ଅବସ୍ଥିତ ଅଟେ, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ମୋଟେରା ଷ୍ଟାଡିୟମ୍ ଗୁଜୁରାଟଠାରେ ଅବସ୍ଥିତ ଅଟେ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ମୋଟେରା ଷ୍ଟାଡିୟମ୍ର ଅନ୍ୟ ନାମ କ'ଣ ଅଟେ? ମୋଟେରା ଷ୍ଟାଡିୟମ୍କୁ ସର୍ଦ୍ଦାର ପଟେଲ ଷ୍ଟାଡିୟମ୍ ମଧ୍ୟ କୁହାଯାଇଥାଏ। ତ ଏଇଟା ଭଲସେ ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିପାରେ ସର୍ଦ୍ଦାର ପଟେଲ ଷ୍ଟାଡିୟମ୍ କେଉଁଠାରେ ଅବସ୍ଥିତ ଅଟେ। ତ ଆପଣଙ୍କ ମନେ ରଖିଥିବେ ଗୁଜୁରାଟରେ ଅବସ୍ଥିତ ଅଟେ। ମୋଟେରା ଷ୍ଟାଡିୟମ୍ ବି ପଚାରିପାରିବ, ତ ଭଲସେ ମନେ ରଖିଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏହି ମୋଟେରା କ୍ରିକେଟ୍ ଷ୍ଟାଡିୟମ୍ ବା ସର୍ଦ୍ଦାର ପଟେଲ ଷ୍ଟାଡିୟମ୍ 1982 ମସିହାରେ 50 ଏକର ଜମି ଉପରେ କରାଯାଇଥିଲା। ତେବେ ଆମେ ଜାଣିଲେ ମୋଟେରା ଷ୍ଟାଡିୟମ୍ ଗୁଜୁରାଟ ରାଜ୍ୟରେ ଅବସ୍ଥିତ ଅଟେ। ଏବେ ଆସନ୍ତୁ ଟିକେ ନଜର ପକାଇଦେବା ଗୁଜୁରାଟ ରାଜ୍ୟ ଉପରେ। ଗୁଜୁରାଟ ରାଜ୍ୟ ପ୍ରତିଷ୍ଠା ହେଇଥିଲା 1 ମେ 1960ରେ। ଗୁଜୁରାଟ ରାଜ୍ୟର ରାଜଧାନୀର ନାମ ହେଉଛି ଗାନ୍ଧୀନଗର ଏବଂ ସବୁଠୁ ବଡ଼ ସହର ହେଉଛି ଅହମ୍ମଦାବାଦ। ଏହି ଅହମ୍ମଦାବାଦ ପାଖରେ ହିଁ ମୋଟେରା ଷ୍ଟାଡିୟମ୍ ଅବସ୍ଥିତ ଅଟେ। ଗୁଜୁରାଟ ରାଜ୍ୟରେ ବର୍ତ୍ତମାନ ଟୋଟାଲ 33ଟି ଜିଲ୍ଲା ରହିଛି। ରାଜ୍ୟପାଳ ଅଛନ୍ତି ବର୍ତ୍ତମାନ ଗୁଜୁରାଟର ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ। ସେ ଭାରତୀୟ ଜନତା ପାର୍ଟିର ଲିଡର୍ ଅଟନ୍ତି। ଗୁଜୁରାଟ ରାଜ୍ୟର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 182। ଗୁଜୁରାଟ ରାଜ୍ୟ ରାଜ୍ୟସଭାରେ 11ଟି ସିଟ୍ ଏବଂ ଲୋକସଭାରେ 26ଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। ଗୁଜୁରାଟ ରାଜ୍ୟର ରାଜକୀୟ ବୃକ୍ଷର ନାମ ହେଉଛି ବନ୍ୟାନ୍, ମାନେ ବରଗଛ, ଏବଂ ରାଜକୀୟ ଫଳ ହେଉଛି ଆମ୍ବ ମ୍ୟାଙ୍ଗୋ। ରାଜକୀୟ ପୁଷ୍ପ ମ୍ୟାରିଗୋଲ୍ଡ ଗେଣ୍ଡୁ ଫୁଲ ଏବଂ ରାଜକୀୟ ପକ୍ଷୀ ହେଉଛି ଗ୍ରେଟର୍ ଫ୍ଲାମିଙ୍ଗୋ ଗୁଜୁରାଟର। ସେପରି ରାଜକୀୟ ପଶୁ ହେଉଛି ଏସିଆଟିକ୍ ଲାୟନ୍, ଏସିଓ ଲାୟନ୍ ବା ଏସିଓ ସିଂହ ହେଉଛନ୍ତି ଗୁଜୁରାଟର ରାଜକୀୟ ପଶୁ। 7 ନମ୍ବର କ୍ୱେଶ୍ଚିନ୍। ୱନ୍ ସିଲ୍ଭର ମେଡାଲ୍ ଇନ୍ 74 kg କ୍ୟାଟେଗୋରୀ ଅନ୍ କନ୍କ୍ଲୁଡିଂ ଡେ ଅଫ୍ ଏସିଆନ୍ ରେସ୍ଲିଂ ଚାମ୍ପିଅନ୍ସିପ୍ ଇନ୍ ନ୍ୟୁ ଡେଲ୍ଲୀ ଇନ୍ February 2020। February 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନୂଆଦିଲ୍ଲୀଠାରେ
ଏସୀୟ କୁସ୍ତି ଚାମ୍ପିଅନସିପ୍ରେ ସମାପନ ଦିବସରେ 74 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଲେ? ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି ଜିତେନ୍ଦ୍ର। ଭାରତ ନୂଆଦିଲ୍ଲୀଠାରେ ଏସୀୟ କୁସ୍ତି ଚାମ୍ପିଅନସିପ୍ର ସମାପନ ଦିନ ଏକ ରୌପ୍ୟ ପଦକ ଏବଂ 2ଟି କାଂସ୍ୟ ପଦକ ଜିତିଲା। 74 କିଲୋଗ୍ରାମ ବର୍ଗରେ ଜିତେନ୍ଦ୍ର ଗତଥରର ଚାମ୍ପିଅନ୍ କାଜାକିସ୍ତାନର କେଡି କେସ୍ନୋଭଙ୍କୁ ହରାଇକି ରୌପ୍ୟ ପଦକ ଜିତିଲେ। ସେହିପରି 86 କିଲୋଗ୍ରାମ ବର୍ଗରେ ଡି ପୁନିଆ କାଂସ୍ୟ ପଦକ ଜିତିଲେ। 8 ନମ୍ବର କ୍ୱେଶ୍ଚିନ୍, ଇନ୍ ଫେବୃଆରୀ 2020 ଦ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ ପିଏମ୍ କିଷାନ ହାଜ୍ କମ୍ପ୍ଲିଟେଡ୍ 1 ଇୟର୍, ହ୍ୱେନ୍ ଆଣ୍ଡ ହ୍ୱେୟାର୍ ଦ ସ୍କିମ୍ ଲଞ୍ଚ୍ଡ? ଫେବୃଆରୀ 2020 ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 1 ବର୍ଷ ପୂରଣ ହେଲା। ତେବେ ଏହି ଯୋଜନା କେଉଁଠାରେ ଆରମ୍ଭ ହୋଇଥିଲା? ଦେଖନ୍ତୁ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି ଗୋରଖପୁର। ପ୍ରଧାନମନ୍ତ୍ରୀ କିଷାନ ନିଧି ପିଏମ୍ କିଷାନ ଯୋଜନାକୁ 1 ବର୍ଷ ପୂରଣ ହେଲା। ପ୍ରଧାନମନ୍ତ୍ରୀ 24 ଫେବୃଆରୀ 2019 ଉତ୍ତରପ୍ରଦେଶର ଗୋରଖପୁରଠାରେ ଏହି ଯୋଜନାର ଆରମ୍ଭ କରିଥିଲେ। ଏ ପିଏମ୍ କିଷାନ ଯୋଜନାରେ କ'ଣ ହୋଇଥାଏ ନା, ଏହି ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କୃଷକମାନଙ୍କର ବ୍ୟାଙ୍କ ଖାତାରେ ଡାଇରେକ୍ଟ 4 ମାସରେ ଥରେ 2000 ଟଙ୍କା 3 ଥର, ମାନେ 4×12 3 ଥର ତାଙ୍କ ଆକାଉଣ୍ଟରେ ଟୋଟାଲ 6000 ଟଙ୍କା ପ୍ରତ୍ୟେକ ବର୍ଷରେ ହସ୍ତାନ୍ତରିତ କରାଯାଇଥାଏ ସରକାରଙ୍କ ତରଫରୁ। ଏକ ରିପୋର୍ଟ ଅନୁସାରେ 8.46 କୋଟିରୁ ଅଧିକ କୃଷକ ଏହି ଯୋଜନାରେ ଲାଭାନ୍ୱିତ ହୋଇସାରିଲେଣି। ମାନେ ଆପଣ ଜାଣିଥିବେ ଆମର ଯେଉଁ ଓଡ଼ିଶା ସରକାରଙ୍କର କାଳିଆ ଯୋଜନା ରହିଛି, ସେ ପିଏମ୍ କିଷାନ ସହିତ ମଧ୍ୟ ଆଟାଚ୍ ହୋଇଯାଇଛି। 9 ନମ୍ବର କ୍ୱେଶ୍ଚିନ୍, ହୁ ଆମଙ୍ଗ୍ ଦ ଫଲୋଇଂ ଏମୋଷ୍ଟ ଚାମ୍ପିଅନ୍ ଇନ୍ ଦ 34th କ୍ୟାନେସ୍ ଓପନ୍ ଇନ୍ ଫ୍ରାନ୍ସ? ଫ୍ରାନ୍ସରେ 34ତମ କାନ୍ସ ଓପନ୍ରେ ନିମ୍ନଲିଖିତମାନଙ୍କ ଦ୍ୱାରା କିଏ ଚାମ୍ପିଅନ୍ ହେଲେ? ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ ଡି ଗ୍ୟୁକେସ୍। ଭାରତର 13 ବର୍ଷୀୟ ଚେସ୍ ଗ୍ରାଣ୍ଡମାଷ୍ଟର ଡି ଗ୍ୟୁକେସ୍ ଫ୍ରାନ୍ସରେ 34ତମ କ୍ୟାନ୍ସ ଓପନ୍ରେ ଚାମ୍ପିଅନ୍ ହେଲେ। ଡି ଗ୍ୟୁକେସ୍ ଫାଇନାଲ୍ ରାଉଣ୍ଡରେ ଆୟୋଜକ ରାଷ୍ଟ୍ରର ହର୍ତୁନ୍ ବରଗସେନ୍ଙ୍କୁ 7.5 ପଏଣ୍ଟ ସହିତ ହରାଇଲେ। ଡି ଗ୍ୟୁକେସ୍ଙ୍କ ବିଷୟରେ ଆପଣମାନେ ପୂର୍ବ ବର୍ଷ ଜାଣିଥିବେ, ମାନେ ଲାଷ୍ଟ ଇୟର୍ ସେ କହିଥିଲେ, ଲାଷ୍ଟ ଇୟର୍ ମାନେ 2019 ସେ ଦୁନିଆର ସବୁଠୁ କମ୍ ବୟସର ଗ୍ରାଣ୍ଡମାଷ୍ଟର ହୋଇଥିଲେ ଚେସ୍ରେ ଡି ଗ୍ୟୁକେସ୍। 10 ନମ୍ବର କ୍ୱେଶ୍ଚିନ୍, ହ୍ୱିଚ୍ ଷ୍ଟେଟ୍ ହାଜ୍ କନ୍ଷ୍ଟିଚ୍ୟୁଟେଡ୍ 5-ମେମ୍ବର କମିଟି ଇନ୍ ଫେବୃଆରୀ 2020 ଟୁ ଷ୍ଟଡି ଆନ୍ଧ୍ରପ୍ରଦେଶ ଦିସ୍ ଆକ୍ଟ ହ୍ୱିଚ୍ ଏନବଲ୍ସ ଡେଥ୍ ପେନାଲ୍ଟି ଫର୍ ରେପ୍ ଆଣ୍ଡ ରିଡ୍ୟୁସେସ୍ ଦ ଜଜ୍ମେଣ୍ଟ ପିରିୟଡ୍? ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁ ଦେଶ ଆନ୍ଧ୍ରପ୍ରଦେଶର ଦିଶା ଅଧିନିୟମର ଅଧ୍ୟୟନ କରିବା ପାଇଁ 5 ସଦସ୍ୟ ସମିତିର ଗଠନ କଲା, ଯିଏକି ଏହି ଦିଶା ଆକ୍ଟ ମାଧ୍ୟମରେ ବଳାତ୍କାର ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ସହିତ ନିଷ୍ପତ୍ତି ନେବାର ଅବଧିକୁ ମଧ୍ୟ କମ୍ କରିଥାଏ? ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ସି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ସରକାର ଆନ୍ଧ୍ରପ୍ରଦେଶର ଦିଶା ଅଧିନିୟମର ଅଧ୍ୟୟନ କରିବା ପାଇଁ 5 ସଦସ୍ୟ ସମିତିର ଗଠନ କଲେ, ଯିଏକି ବଳାତ୍କାର ପାଇଁ ମୃତ୍ୟୁଦଣ୍ଡର ପ୍ରାବଧାନ ସହିତ ନିଷ୍ପତ୍ତି ନେବାର ଅବଧି, ମାନେ ନିଷ୍ପତ୍ତି ନେବାର ସମୟକୁ କମ୍ କରିଥାଏ। ଏହା ସହିତ ମହାରାଷ୍ଟ୍ର ସରକାର ଆନ୍ଧ୍ରପ୍ରଦେଶରେ ଲାଗୁ କରାଯାଇଥିବା ଦିଶା ଅଧିନିୟମକୁ ନିଜ ରାଜ୍ୟରେ ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ମୁଖ୍ୟତଃ ଦିଶା ଆକ୍ଟ ଯେଉଁ ରହିଛି ବା ଦିଶା ଅଧିନିୟମ, ମହିଳାମାନେ ଏବଂ ଶିଶୁମାନଙ୍କ ବିରୋଧରେ ଯେଉଁ ଅପରାଧ ହେଉଛି ସେ କେସ୍ ଗୁଡ଼ିକର ଅତି ଶୀଘ୍ର ଟ୍ରାକ୍ କରିବା ସହିତ କିଛି କିଛି କେସ୍ ଗୁଡ଼ିକରେ ମୃତ୍ୟୁଦଣ୍ଡ ଦେବା ପାଇଁ ପ୍ରୟାସ କରିଥାଏ। ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ନାମ ହେଉଛି ମୁମ୍ବାଇ। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶିଆରୀ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ପଚାରିଥିଲା ଯେଉଁ କରୋନା ଭାଇରସ୍ ବାହାରୁଛି ଚାଇନାରେ, ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଏବଂ ଅନ୍ୟାନ୍ୟ ଦେଶମାନଙ୍କ ମଧ୍ୟ ବ୍ୟାପି ଗଲାଣି, ତ ତା'ର ନୂଆ ନାମ କ'ଣ ରଖାଯାଇଥିଲା? ଏଇଟା ଆମେ ବହୁତ ଦିନ ପୂର୍ବରୁ କରେଣ୍ଟ ଆଫେୟାର୍ସରେ ଆଲୋଚନା ମଧ୍ୟ କରିଥିଲେ। ତ ଦେଖନ୍ତୁ ସଠିକ୍ ଆନ୍ସର୍ ହେଉଛି COVID-19, କରୋନା ଭାଇରସ୍ 19 ହେଉଛି ତା'ର ନୂଆ ନାମ। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚିନ୍ ଫର୍ ୟୁ, ହୁ ଇଜ୍ ନୋନ୍ ଆଜ୍ ଦ ଫାଦର୍ ଅଫ୍ ଇଣ୍ଡିଆନ୍ ରେନେସାନ୍ସ? ଭାରତର ନବଜାଗରଣର ଜନକ ଭାବରେ କିଏ ପରିଚିତ ଥିଲେ? ହୁ ଇଜ୍ ନୋନ୍ ଆଜ୍ ଦ ଫାଦର୍ ଅଫ୍ ଇଣ୍ଡିଆନ୍ ରେନେସାନ୍ସ? ଏଇଟା ଆମେ ଲାଇଭ୍ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ଆନ୍ସର୍ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସମସ୍ତଙ୍କ ସହିତ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟେଲିଗ୍ରାମରେ ଫଲୋ କରିପାରିବେ। ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା ଥ୍ୟାଙ୍କ ୟୁ ଭେରି ମଚ୍, ହାଭ୍ ଏ ନାଇସ୍ ଟାଇମ୍ ଆଣ୍ଡ ବେଷ୍ଟ ଅଫ୍ ଲକ୍ ଫର୍ ୟୋର୍ ଫ୍ୟୁଚର୍ ଏକ୍ଜାମ୍ସ।